ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ପାଠ ବିଷୟରେ କିଛି ଜାଣିବା। ଆଚ୍ଛା ପିଲାଏ, ତୁମେମାନେ ବିଦ୍ୟାଳୟ ଛୁଟି ହେଲେ ବିଭିନ୍ନ ସ୍ଥାନକୁ ବୁଲି ଯାଉଥିବ। ସେହିପରି ବଣଭୋଜି ପାଇଁ ଅନେକ ସ୍ଥାନକୁ ଯାଇଥାଅ। ତୁମେମାନେ ସେଠାରେ କ'ଣ ସବୁ ଦେଖ? ଅନେକ ଜିନିଷ ଦେଖିଥିବ, ଯଥା ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି। ତୁମେ ଯାହା ସବୁ ଦେଖିଲ, ସେଗୁଡ଼ିକ ସବୁ କ'ଣ ଏକା ପ୍ରକାରର କି? ନା, ସେଗୁଡ଼ିକ ଏକା ପ୍ରକାରର ନୁହନ୍ତି। ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଥାଏ। କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ ଓ ବର୍ଣ୍ଣ ମଧ୍ୟ ଅଲଗା ଅଲଗା ରହିଥାଏ। ତ ପ୍ରଥମେ ଜାଣିବା ଜୀବ କ'ଣ। ତୁମେ ଦେଖିଥିବା କେଉଁ ଗୁଡ଼ିକରେ ଜୀବନ ଅଛି ଏବଂ କେଉଁ ଗୁଡ଼ିକରେ ଜୀବନ ନାହିଁ? ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିର ଜୀବନ ଅଛି। ସେହିଭଳି ଗାଡ଼ି ମଟର, ବାସନକୁସନ, ବହି, କଲମ, ରେଡିଓ, ସାଇକେଲ ଇତ୍ୟାଦିର ଜୀବନ ନାହିଁ। ଯେଉଁମାନଙ୍କର ଜୀବନ ଥାଏ, ତାହାକୁ ଆମେ ଜୀବ ବୋଲି କହିଥାଉ। ସେହିଭଳି ଯାହାର ଜୀବନ ନାହିଁ, ସେଗୁଡ଼ିକୁ ଆମେ ନିର୍ଜୀବ ବୋଲି କହିଥାଉ। ଅର୍ଥାତ୍ ଯେଉଁମାନେ ଚାଲିପାରନ୍ତି, ଦୌଡ଼ି ପାରନ୍ତି, ଶ୍ୱାସକ୍ରିୟା କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ବଂଶବୃଦ୍ଧି କରନ୍ତି, ସେମାନଙ୍କୁ ଜୀବ ବୋଲି କହିବା ଏବଂ ଯେଉଁମାନେ ଚଲାବୁଲା କରିପାରନ୍ତି ନାହିଁ, ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ କିମ୍ବା ବଂଶବୃଦ୍ଧି ମଧ୍ୟ କରନ୍ତି ନାହିଁ, ସେମାନଙ୍କୁ ଆମେ ନିର୍ଜୀବ ବୋଲି କହିବା। ତ ପିଲାମାନେ, ତୁମେମାନେ ଜାଣିଲ ଜୀବ ଓ ନିର୍ଜୀବ ବିଷୟରେ। ଚାଲ, ଏବେ ଆମେ ଏକ ସାରଣୀକୁ ପୂରଣ କରିବା। ତ ଦେଖିବା ଏବେ ସାରଣୀ 7.1, ଜୀବ ଓ ନିର୍ଜୀବ। ଏଠାରେ ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକର ନାମ ଦିଆଯାଇଛି, ଯେପରି ଗାଈ, ଚୌକି, ମାଠିଆ, କଇଁଛ, ପଥର, ମଣିଷ। ତ ଏଇ ସବୁ ବସ୍ତୁ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଜୀବ ଏବଂ କେଉଁ ଗୁଡ଼ିକ ନିର୍ଜୀବ, ଏବେ ବାଛିବ। ପ୍ରଥମେ ଦେଖ ଗାଈ। ତ ଗାଈର ଜୀବନ ଅଛି କି ନାହିଁ? ନିଶ୍ଚୟ ଭାବରେ ତାର ଜୀବନ ଅଛି। ତେଣୁ ତାକୁ ଆମେ ଜୀବ ଶ୍ରେଣୀ ଅନ୍ତର୍ଭୁକ୍ତ କରିବା। ତ ଏଠାରେ ଆମେ ତାକୁ ଟିକ୍ ଚିହ୍ନ ଦେବା। ସେଇଭଳି ଚୌକି। ଚୌକିରେ କ'ଣ ଜୀବନ ଅଛି? ନା, ସେ ତାର ଜୀବନ ନାହିଁ। ତ ତାହା ହେଇଗଲା ଏକ ନିର୍ଜୀବ ପଦାର୍ଥ। ତ ତାକୁ ଆମେ ନିର୍ଜୀବ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା। ସେଇଭଳି ଦେଖିବା ମାଠିଆ। ମାଠିଆରେ ମଧ୍ୟ ଜୀବନ ନାହିଁ, ତ ତାକୁ ମଧ୍ୟ ନିର୍ଜୀବରେ ଆମେ ଟିକ୍ ଚିହ୍ନ ଦେବା। ଦେଖିବା କଇଁଛ। କଇଁଛର ଜୀବନ ଅଛି କି ନାହିଁ? ହଁ, କଇଁଛର ଜୀବନ ଅଛି। ତ ଏହା ଏକ ଜୀବ। ତ ତାକୁ ଆମେ ଜୀବ ଶ୍ରେଣୀରେ ଟିକ୍ ଚିହ୍ନ ଦେବା। ତାପରେ ଦେଖିବା ପଥର। ପଥରର ମଧ୍ୟ ଜୀବନ ନାହିଁ, ତାହା ଏକ ନିର୍ଜୀବ। ତ ତାକୁ ନିର୍ଜୀବରେ ଟିକ୍ ଚିହ୍ନ ଦେବା। ତାପରେ ମଣିଷ। ମଣିଷ ମାନେ ଆମେମାନେ ସମସ୍ତେ ମଣିଷ। ତ ମଣିଷର ନିଶ୍ଚୟ ଭାବରେ ଜୀବନ ଅଛି। ତ ତାହା ଏକ ଜୀବ। ତ ତାକୁ ଆମେ ଜୀବରେ ଟିକ୍ ଚିହ୍ନ ଦେବା। ତ ଏଇଭଳି ଭାବରେ ଆମେ ସାରଣୀଟିକୁ ପୂରଣ କଲେ। ତୁମେମାନେ ମଧ୍ୟ ଏଇଭଳି ନିଜେ ନିଜେ ଏକ ସାରଣୀ ତିଆରି କରିବ ଏବଂ ସାରଣୀକୁ ପୂରଣ କରିବ।